ରସୁଲପୁର ବ୍ଲକରୁ ଆସିକି ଧର୍ମଶାଳାରେ ଗଛ ଲଗେଇଲେ। ଆରେ ଭିତରୁ ଯାଆନ୍ତୁ ଖୋଳିକି ଗଛଟା ଷ୍ଟ୍ରଙ୍ଗ ହବ କେମିତି ନହେଲେ। ପୁରା ଲଙ୍ଗ ଭିଡ଼ିଓଟେ ଆଉ। ଟମାଟୋ ଟିକେ ବଡ଼ ବଡ଼ ଗଛ ହବ ନା। ଗଛ ବେଳକୁ ଇଆଡ଼େ ଆଉ ଗୋଟେ ମନ୍ଦା କରିବା। ମଝିରୁ ଗୋଟେ ଗୋଟେ କାଢ଼ିବାକୁ ପଡ଼ିବ, ଲାଗି ଲାଗି ଯାଇଛି। କିଛି ଦିନ ପୂର୍ବରେ ଆମର କୋଶଳା ଶାଗ ଲଗା ହେଇଥିଲା। କୋଶଳା ଶାଗ 2ରୁ 3 ଥର ତୋଳିକି ଆମେ ଖାଇସାରିଲୁଣୁ। ମାତ୍ର 10 ଟଙ୍କାର ମଞ୍ଜି କିଣିଥିଲୁ, କିନ୍ତୁ ଅଧା ମଞ୍ଜି ପକେଇଥିଲୁ। ମାନେ 5 ଟଙ୍କାର ମଞ୍ଜିରେ ଆମେ 40-50 ଟଙ୍କାର ଖାଇସାରିଲୁଣୁ। ଆହୁରି ଏତିକି ଅଛି। ତାପରେ ସେକେଣ୍ଡ ଷ୍ଟେପ୍ରେ ଆମର ଧନିଆ ପଡ଼ିଥିଲା। ଧନିଆ ମଞ୍ଜି ମଧ୍ୟ 10 ଟଙ୍କାର କିଣିଥିଲୁ, ସେଥିରୁ ଅଧା ପକେଇଥିଲୁ। 5 ଟଙ୍କାର ପକେଇଥିଲୁ, ଆଉ ସେଇଥିରୁ ଏତିକି ଖାଇଛୁ। 7-8 ଦିନ ଏତିକି ଗୋଟେ ସାଇଡ଼୍ରୁ ଖାଇକି ଯାଉଛୁ। ପୁରା ଦେଶୀ ଧନିଆ ଛିଣ୍ଡୁଳି ଛିଣ୍ଡୁଳି ପୁରା ବାସୁଛି। ତାପରେ ଆମର ମୂଳା ଲାଗିଥିଲା। ତୃତୀୟ ପର୍ଯ୍ୟାୟରେ ମୂଳା ଲଗେଇଥିଲୁ। ମୂଳା ମଧ୍ୟ ସେଇ ମାନେ ପତ୍ର ଆସିଛି, କିନ୍ତୁ ମୂଳା ଗୁଡ଼ା ସରୁ ସରୁ ଅଛି। ଟିକେ ମୂଳରୁ ଟିକେ ସରୁ ସରୁ ଦେଖାଯାଉଛି। ଆଉ କିଛି ଦିନ ଲାଗିବ ମୂଳା ଅମଳ ହେବା ପାଇଁ। ତାପରେ ଏଇ ଲାଇନ୍ଟା ଟମାଟୋ ଅଛି। ଟମାଟୋ ଟିକେ ଲାଗି ଲାଗି ରହିଯାଇଛି। ଏପଟେ ଆଉ ଗୋଟେ ରୋ କରିଦେଲେ ଗୋଟେ ଗୋଟେ ମଝିରେ ଗ୍ୟାପ୍ ହେଇଯିବ। ଟମାଟୋ ଅଛି, ତାପରେ ଲଙ୍କା ଅଛି, ତାପରେ ବାଇଗଣ ଅଛି। ଆଉ ଆଜି ଆମର ଲାଗୁଛି ଫୁଲକୋବି ଆଉ ବନ୍ଧାକୋବି। ଭାଇ ମଟରଟା ବନ୍ଦ କରୁଛୁ। ଆଜି ଆମର ଫୁଲକୋବି, ଏ ଲାଇନ୍ଟା ଫୁଲକୋବି, ଆଉ ଏଇ ଲାଇନ୍ଟା ବି ଅଧା ଅଛି ଫୁଲକୋବି। ତାର ବନ୍ଧାକୋବି ଅଛି, ଟମାଟର ଅଛି, ବନ୍ଧାକୋବି ମିଶିକି ଅଛି। ଚାଲିଛି ଗୋଟେ ଆଉ। କେତେଟା ବଳିଲା? ସେପଟେ ଆଉ ଗୋଟେ ରୋ କରିବା ପାଇଁ ମଝିରେ ଗୋଟେ ଦେଇଦେଉନ। ନୂତନ ପ୍ଲାଣ୍ଟେସନ୍ ହେଇଥିବା ଚାରାରେ 3 ମାସ ପାଣି ଦେଉଛନ୍ତି, ଜନ ପାଣି।